ଏବେ ରାଜ୍ୟରେ ଜାରି ରହିଛି ପ୍ରବଳ ତାତି। ହେଲେ ଦଶହରାରେ ଆସୁଛି ଏକ ଘୂର୍ଣ୍ଣିବଳୟ। ଆଉ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ସାରା ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆହୁରି ସପ୍ତାହେ ଯାଏ ଅନୁଭୂତ ହେବ ଅସହ୍ୟ ତାତି। 19 କିମ୍ବା 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ବଙ୍ଗୋପସାଗର ଓ ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗରମର ପ୍ରକୋପ କମିବ। ହେଲେ ଦଶହରା ପୂଜା ବେଳକୁ ବର୍ଷା ଆଶଙ୍କା ରହିଛି। ମିଳୁଥିବା ସୂଚନା ମୁତାବକ, ଏବେ ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଅନେକ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଅକ୍ଟୋବରରେ ଏଇଭଳି ତାତି ଏକ ବିଚିତ୍ର କଥା। ଅନ୍ୟପଟେ ରାଜ୍ୟକୁ ଉତ୍ତର ପୂର୍ବ ପବନ ବିଳମ୍ବିତ ହେଉଥିବାରୁ ଥଣ୍ଡା ବଦଳରେ ଗରମ ହେଉଥିବା ସେ କହିଛନ୍ତି। ତେବେ ଚଳିତ ବର୍ଷ ଅକ୍ଟୋବରରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ହୋଇନାହିଁ। ଫଳରେ ମାଟି ମଧ୍ୟ ଶୁଖିଲା ରହିଛି। ତେବେ ଦଶହରାରେ ଆସିବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଆଉ ଏହି ଲଘୁଚାପ ଅଭାବ ବର୍ଷା ଭରଣା କରିବ। ତେବେ ଆସୁଥିବା ଲଘୁଚାପ ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ଆଗାମୀ ଦିନମାନଙ୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜଣାପଡ଼ିବ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ନିହାତି କମେଣ୍ଟ କରି ଜଣାଇବେ। ତେବେ ମିଳୁଥିବା ସୂଚନା ମୁତାବକ, 19ରୁ 20 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି।